ସୌଭାଗ୍ୟ ରଞ୍ଜନ ବସ୍ତିଆ ନିଆଳି, ଏ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୁଁ ସମସ୍ତଙ୍କୁ ଜଣାଉଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଆମ ନିଆଳିର ସବୁ ଜନସାଧାରଣ ଗୁରୁଜନ ଆଉ ଓଡ଼ିଶାବାସୀଙ୍କୁ ନିଶ୍ଚିନ୍ତ ଭାବରେ ଏଇ 2023 ମସିହା ସମସ୍ତଙ୍କ ପାଇଁ ଗୋଟେ ଶୁଭଙ୍କର ହେଉ। ଆଉ ଯାହା ବି ଅସୁବିଧା ଅସୁବିଧା ଥିଲା ଏ 2022 ମସିହାରେ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ବଡ଼ ପରିବର୍ତ୍ତନ ହେଉ ସମସ୍ତଙ୍କ ଜୀବନରେ, ଆଉ ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ। ଆଉ ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।